ବାହା ପାଇଁ ସରକାରୀ ଯୋଜନା। ସ୍ୱାମୀଙ୍କ ମୃତ୍ୟୁକୁ 2 ବର୍ଷ ବିତିଗଲାଣି, ତଥାପି ମିଳୁନି ବିଧବା ଭତ୍ତା। ସରକାରୀ କାର୍ଯ୍ୟାଳୟ ଧାଇଁ ଧାଇଁ ଆଶା ବି ମରିଗଲାଣି। ଏବେ ଭାଗ୍ୟକୁ ଆଦରି 2 ଛୁଆଙ୍କୁ ଧରି ପଡ଼ି ରହିଛନ୍ତି। ଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ଗାଁର ଗୀତାଞ୍ଜଳି ଡାକୁଆ। ନା ତାଙ୍କ ଆଗକୁ କିଏ ଅଛି, ନା ପଛକୁ କିଏ ଅଛି। ଜୀବନ ଦେଉଥିବା କଷଣ ଭିତରେ ଓଠରେ ଲୁହକୁ ଚାପି ଧରି ସଞ୍ଚାର ରଥ ଚଳାଇ ଚାଲିଛନ୍ତି। 2022 ମସିହା ଜୁନ୍ ମାସ 25 ତାରିଖରେ ସ୍ୱାମୀ ଆରପାରିକୁ ଚାଲିଗଲେ। ଆଖିର ଲୁହ, ପେଟର ଭୋକ, ହୃଦୟର ଅସହ୍ୟ ବେଦନା ଓ ଦାରିଦ୍ର୍ୟର କଷାଘାତରେ 2 ଝିଅ ଓ ପୁଅଙ୍କୁ ନେଇ ଚାଲିଛି ଜୀବନଯାତ୍ରା। ବିଧବା ଭତ୍ତା ଓ ପରିବାର ମଙ୍ଗଳ ଯୋଜନାରେ ସହାୟତା ରାଶି ପାଇଁ ଅନେକ ଥର ସରକାରୀ ବାବୁଙ୍କୁ ଗୁହାରି କରିଛନ୍ତି, ହେଲେ ଆଜି ଯାଏଁ ଗୀତାଞ୍ଜଳିଙ୍କ ଦୁଃଖ କାହାରି ନଜରକୁ ଆସିନାହିଁ। ଦୋକାନ ଦେଇ ମୁଡ଼ି ମିକ୍ସଚର କରି ବଞ୍ଚୁଛି। ଆଜିକି 2 ବର୍ଷ ହୋଇଗଲାଣି ମୋ ସ୍ୱାମୀ ଚାଲିଗଲେଣି, କିନ୍ତୁ ସରକାରଙ୍କର ସୁବିଧା କୌଣସି ଜିନିଷ ପାଇନି। ବ୍ଲକକୁ ଅନ୍ୟଥର ମୁଁ ଧାଇଁଲିଣି, ବିଡ଼ିଓ ଆଜ୍ଞା ବି କହୁଛନ୍ତି ହୋଇଯିବ, ବ୍ଲକରେ ମଧ୍ୟ ତୁମର ପଳେଇ ଆସିଲାଣି ହୋଇଯିବ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେ 20,000 କି ଆଉ କୌଣସି ଭତ୍ତାର ସୁବିଧା ସୁଯୋଗ ସରକାର ଆପଣଙ୍କ ଠାରୁ ପାଇନାହିଁ। ବାବା ଚାଲିଯିବାର 2 ବର୍ଷ ପାଖାପାଖି ହୋଇଗଲାଣି, କିନ୍ତୁ ମୋ ମାଆଙ୍କୁ କିଛି ସୁବିଧା ମିଳିନି, ଭତ୍ତା ପଇସା ବି ମିଳୁନି। ବ୍ଲକକୁ 1000 ଥର ଯିବା ଆସିବା ହେଲେଣି, କିନ୍ତୁ କିଛି ବି ସୁବିଧା ମିଳୁନି। ହେଲେ କି ଭାଇ ଭଉଣୀ ହେଲେ ପାଠ ପଢ଼ିପାରୁନାହାନ୍ତି, ସେଥିପାଇଁ ସରକାରଙ୍କ ଅନୁରୋଧ କରୁଛୁ କି ଆମକୁ କିଛି ସାହାଯ୍ୟ କରନ୍ତୁ। ଆମ ଘର ବି ନାହିଁ, ଘର ପାଇଁ ବି ଆମେ ଅନୁରୋଧ କରୁଛୁ ଆମକୁ ସାହାଯ୍ୟ କରନ୍ତୁ। ପିଲାଙ୍କ ପାଟିରେ ଆହାର ଟିକକ ଦେବା ପାଇଁ ଛୋଟିଆ ଦୋକାନ କରି ପରିବାର ଚଳାଉଛନ୍ତି ଗୀତାଞ୍ଜଳି। ଆର୍ଥିକ ଅଭାବ ଯୋଗୁଁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପିଲାଙ୍କ ପଢ଼ାରେ ଡୋରି ଲାଗିଛି। ନିଜର ଜମିବାଡ଼ି ସମ୍ପତ୍ତି କିଛି ନଥିବା ବେଳେ ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ବି ସ୍ୱପ୍ନ ପାଲଟିଛି। ମୋ ବାବାଙ୍କର ଏବେ 1.5 ବର୍ଷ ହେଲାଣି ମୃତ୍ୟୁ ହୋଇଯାଇଛି, ଆଉ ମୁଁ +2 ପାସ୍ କରିଛି, କିନ୍ତୁ ବାବାଙ୍କ ମୃତ୍ୟୁ ପରେ ପଇସାପତ୍ର ଅଭାବ ଯୋଗୁଁ ମୁଁ ପାଠ ପଢ଼ିପାରିଲିନି। ଆଉ ଆମେ 20 କିଲୋ ଚାଉଳ ମିଳୁଛି, ମାଗଣା ଚାଉଳରେ ଆମେ ଖାଇକି ରହିଯାଉଛୁ। ଆମର ଏ ଭଙ୍ଗା ଦୋଦରା ଘରେ ହିଁ ଆମେ ଅଛୁ, ଗୋଟିଏ ଆବାସ ବି ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ। ସରକାର କହୁଛନ୍ତି ସବୁ ସୁବିଧା ଅଛି, କିନ୍ତୁ ଆମ ପାଇଁ ଏପର୍ଯ୍ୟନ୍ତ କିଛି ମଧ୍ୟ ସୁବିଧା ମିଳିପାରିନି। ପ୍ରଫୁଲ୍ଲ ଡାକୁଆ ଯେଉଁ 2022 ମସିହାରେ ଯେଉଁ ମଲେଣି, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଦେଖିବାକୁ ଗଲେ ସରକାରଙ୍କ ତରଫରୁ କୌଣସି ସୁବିଧା ପାଉନାହାନ୍ତି। ତାପରେ ଗଲେ ବ୍ଲକକୁ ସେ ଯେଉଁ 20,000 ଟଙ୍କା ଯେଉଁ ମିଳିବ ବୋଲି କହୁଥିଲେ, ସେଇଥିପାଇଁ ମଧ୍ୟ ସେ ଦୌଡ଼ି ଦୌଡ଼ି ହାଲିଆ ହେଲାଣି। ତାକୁ ଭତ୍ତା ନାହିଁ କି ତାର ପିଲାମାନଙ୍କର ବି ବହୁତ ଅସୁବିଧା, କାହିଁକି ପିଲାମାନେ ପାଠଶାଠ ପଢ଼ୁଥିଲେ, ତା 2ଟା ଯାକ ପିଲା ବର୍ତ୍ତମାନ ପାଠପଢ଼ା ଅଧାରେ ରହିଛନ୍ତି, ସେମାନେ ତ ପାଠ ପଢ଼ିପାରୁନାହାନ୍ତି। ହେଲେ ସେ ତାକୁ କିଛି ସୁବିଧା ଦିଆଯାଉ, ଆଉ ସେ କେମିତି ଭଲରେ ରହିବା ଆବଶ୍ୟକ। ତା ତ ସ୍ୱାମୀ ମରିକି 2 ବର୍ଷ ହେଲା, 2 ବର୍ଷ ହେଲା ପରେ ତାକୁ କିଛି ମିଳୁନାହିଁ, ଭତ୍ତା ଫତା କିଛି ମିଳିନାହିଁ। ଛୋଟିଆ ଦୋକାନଟେ କରିକି ସେ ଯେମିତି ହେଲେ ବି ସୁଟୁରୁପୁଟୁରୁ ହେଇକି ପିଲାମାନଙ୍କୁ ଧରିକି ବଞ୍ଚିକି ରହିଛି, ତାକୁ କିଛି ସାହାଯ୍ୟ ସହଯୋଗ ମିଳୁନାହିଁ। କେବେ ଏହି ଅସହାୟ ପରିବାର ଉପରେ ପଡ଼ିବ ଜିଲ୍ଲା ପ୍ରଶାସନର ନଜର? କ'ଣ ରାଜ୍ୟ ସରକାରଙ୍କ ଯୋଜନା ପାଇଁ ଯୋଗ୍ୟ ନୁହନ୍ତି କି ଗୀତାଞ୍ଜଳି? କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।